ତ ମାଲିକେ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ତ ମୁଁ ଶୋଇଥିଲି, ମିତେଶ ମୋତେ କଲ୍ କଲା କି ଆଜି ଷ୍ଟୁଡ଼ିଓରେ ଫିଷ୍ଟ ଅଛି। ତ ମୁଁ ଡେରି ନ କରିକି ଅଜୟ ଭାଇଙ୍କୁ କଲ୍ କରିଦେଲି। ଅଜୟ ଭାଇ ବି ଡାଇରେକ୍ଟ ଆସିକି ପହଞ୍ଚିଗଲେ ମୋତେ ନେବା ପାଇଁ। ତ ମୁଁ ତାଙ୍କ ଗାଡ଼ିରେ ବସିକି ବାହାରିଲୁ ଆମେ ଷ୍ଟୁଡ଼ିଓ ଯିବା ପାଇଁ। ତ ଯାଉ ଯାଉ ବାଟରେ ଦେଖିଲୁ ଆମ ଗ୍ରାମରେ ହେଉଛି ପ୍ରବଚନ। ତ ପ୍ରବଚନ ଟିକେ ଶୁଣି ନେଇକି ପୁଣି ଆମେ ବାହାରିଗଲୁ ଆମ ମୁକାମକୁ, ମାନେ ଆମ ଷ୍ଟୁଡ଼ିଓକୁ। ତ ଥଣ୍ଡା ବି ପ୍ରବଳ ଲାଗୁଥିଲା, ସେଥିପାଇଁ ଆମେ ଦୁଇ ଜଣ ମୁହଁ ଦେଖେଇଦେଲେ। ତ ଡାଇରେକ୍ଟ ଆମେ ଷ୍ଟୁଡ଼ିଓରେ ପହଞ୍ଚିଗଲେ। ତ ଷ୍ଟୁଡ଼ିଓ ଭିତରେ ଥିଲେ ଦେବା ଭାଇ, ସତ୍ୟ ଭାଇ, କୃଷ୍ଣ ଭାଇ। ତ ସେଠି ମୁଁ ସମସ୍ତଙ୍କୁ ଦେଖା କରିସାରିକି ତ ମୁଁ ବାହାରିଲି ରୁମ୍କୁ, ମାନେ ସେଠି ମିତେଶ ଅଛି। ତ ସେଠି ଗଲେ ରୋଷେଇ ହେବ। ତ ମିତେଶ ଆସିଥିଲା ଗେଟ୍ ଖୋଲିବା ପାଇଁ। ତ ଗାଡ଼ିଟା ଆମେ ପୁରେଇ ଦେଲେ। ତ ମୁଁ ଯାଇକି ମୋର ମୁଢ଼ି ଢାଳିବାରେ ବ୍ୟସ୍ତ ରହିଗଲି। ତ ସପନ ପିଆଜ କାଟିବାରେ ବି ବ୍ୟସ୍ତ ରହିଗଲା। ତାପରେ କିଛି ସମୟ ପରେ ଆମେ ମୁଢ଼ି ମିକ୍ସଚର୍ ଗୁଳେଇ ଦେଇକି ସପନ ମୁଁ ଟିକେ ଖାଇଦେଲୁ। ତ ଆମେ ଖାଇବା ସମୟରେ ମିତେଶ ତାର କ୍ୟାମେରା ସଜାଡ଼ିବାରେ ବ୍ୟସ୍ତ ଥିଲା। ତ ସେଠୁ ମୁଁ ଡାଇରେକ୍ଟ ପଳେଇଗଲି ଦେବା ଭାଇଙ୍କ ପାଖକୁ, କାରଣ ଦେବା ଭାଇ ସେଠି ମସଲା କଷି ସାରିଲେଣି। ତ ସେଠୁ ମୁଁ ଡାଇରେକ୍ଟ ଆଉ ରହିପାରିଲିନି, ତ ପଳେଇ ଆସିଲି ମିତେଶ ପାଖକୁ। ମିତେଶ ପାଖରେ ଆସିକି ଦେଖିଲେ ମିତେଶ ଶୋଇଛି। ତ ମୁଁ ବି ଆସିକି ଶୋଇପଡ଼ିଲି। ତାରେ ସମସ୍ତେ ଆସିକି ପହଞ୍ଚିଗଲେ। ତ ଆମେ ସମସ୍ତେ ଖାଇଦେଲୁ। ତାପରେ କୃଷ୍ଣ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।